ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମେ କୁଆଡ଼େ ଯାଉଛୁ ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଆଉ ଆନ୍ସି, ଆମେ ଦୁଇ ଜଣ ବହୁତ ସୁନ୍ଦର ଭାବେ ଏଠି ରେଡ଼ି ହେଇଯାଇଛୁ। ଆଉ ଆମେ କୁଆଡ଼େ ଯାଉଛୁ ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ସାଙ୍ଗମାନେ, ଆଜି ଆମେ ଯାଉଛୁ ମୁଣ୍ଡିଆକୁ, କାହିଁକି ନା ମୁଣ୍ଡିଆ ଉପରେ ଆମର ଅଷ୍ଟପ୍ରହରୀ ଚାଲିଛି ଆଉ ସେଠି ପ୍ରସାଦ ସେବନ ପାଇଁ ଡାକିଥିଲେ। ଆଉ ମୁଣ୍ଡିଆ ଉପରେ ଏକ ଜଗନ୍ନାଥ ମନ୍ଦିର ଅଛି। ଚାଲନ୍ତୁ ଦେଖିବା ଜଗନ୍ନାଥ ମନ୍ଦିର କେମିତି ହେଇଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଯିବା ମୁଣ୍ଡିଆକୁ। ଦେଖନ୍ତୁ, ଆମେ ପାଖାପାଖି ଆସି ପହଞ୍ଚି ଗଲୁଣି, କାହିଁକି ନା ଆମ ଘରଠୁ ଜଷ୍ଟ 1 କିଲୋମିଟର ଦୂରରେ ମୁଣ୍ଡିଆ ଯେହେତୁ ପଡ଼ୁଛି, ଆମେ ଜଲ୍ଦି ଆସି ପହଞ୍ଚିଗଲୁ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ତାରିଣୀ ମନ୍ଦିର ପଡ଼ିବ ଓ ରାଇଟ୍ ସାଇଡ଼୍ରେ ମୁଣ୍ଡିଆ ଉପରକୁ ଯିବାକୁ ରୋଡ଼। ଚାଲନ୍ତୁ, ଏବେ ଯିବା ମୁଣ୍ଡିଆ ଉପରକୁ। ମାଟି ରାସ୍ତା ଅଛି, କିନ୍ତୁ ପୂର୍ବ ଥର ଯେବେ ଆସିଥିଲୁ ବହୁତ ଖାଲ ଢିପ ଥିଲା। ଏବେ ଟିକେ ସମାନ କରିଦେଇଛନ୍ତି, କାହିଁକିନା ଯେହେତୁ ଅଷ୍ଟପ୍ରହରୀ ହେଉଛି, ଲୋକମାନେ ଯିବା ଆସିବା କରିବେ ମୁଣ୍ଡିଆ ଉପରେ ଯେହେତୁ, ସେଥିପାଇଁ ଯିବାଟା ସୁବିଧା ହେବା ନିହାତି ଦରକାର। ଦେଖନ୍ତୁ ସାଙ୍ଗମାନେ, ବହୁତ ଗହଳି ହେଇଛି, କାହିଁକିନା ଗାଁର ଟୋଟାଲ ଲୋକ ଆସିଛନ୍ତି ମୁଣ୍ଡିଆକୁ ପ୍ରସାଦ ସେବନ ପାଇଁ। ଦେଖନ୍ତୁ, ସମସ୍ତେ ପ୍ରସାଦ ସେବନ ବି କରୁଛନ୍ତି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମୁଣ୍ଡିଆ ଉପରେ। ଚାଲନ୍ତୁ, ଏବେ ଦେଖିବା ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ହେଇଛି। ଏ ଜାଗା ପୁରାପୁରି ମନଲୋଭା। ଆପଣ ଯଦି ଥରେ ଆସିବେ ନା, ଏଠିକି ଯିବାକୁ ହିଁ ଇଚ୍ଛା କରିବେନି, ଏତେ ଭଲ ଲାଗିବ ଏ ଜାଗା। ଇଏ ହେଉଛି ଠାକୁରଙ୍କର ସ୍ନାନ ମଣ୍ଡପ। ଆପଣ ଯେବେ ବି ନୂଆପଟଣା ଆସୁଛନ୍ତି ନା, ଅଭିମାନପୁରର ଏଇ ମୁଣ୍ଡିଆ ଉପରକୁ ନିଶ୍ଚୟ ଆସନ୍ତୁ। ଆପଣଙ୍କୁ ଏଇ ମୁଣ୍ଡିଆ ଉପରେ ଜଗନ୍ନାଥ ମନ୍ଦିର ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ଇଏ ହେଉଛି ଅରୁଣ ସ୍ତମ୍ଭ। ଆଉ ଏପଟେ ଆମ ଠାକୁରଙ୍କୁ କେତେ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି। ଏଇଠି ହିଁ ଅଷ୍ଟପ୍ରହରୀ ପୂଜା ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୂଜା ହେଉଛି। ଚାଲନ୍ତୁ, ଏବେ ଆମେ ଯିବା ଜଗନ୍ନାଥ ମନ୍ଦିର ଭିତରକୁ। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ହେଇଛି ଆଉ ତିନି ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି। ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରା କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଆମେ ଠାକୁରଙ୍କୁ ଦର୍ଶନ କରିକି ଏବେ ଆସିଲୁ ପ୍ରସାଦ ସେବନ ପାଇଁ। ଚାଲନ୍ତୁ, ଏବେ ପ୍ରସାଦ ସେବନ କରିବା। ପ୍ରସାଦରେ ଏଠି ହୋଇଛି ଅନ୍ନ, କାନିକା, ଖଟା, କ୍ଷୀରି, ଡାଲି, ତରକାରୀ ଓ ସନ୍ତୁଳା। ପ୍ରସାଦ ସେବନ ସରିବା ପରେ ଆମେ ପୁଣି ଥରେ ଘରକୁ ଫେରିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।